ମୁଁ ସେ ବ୍ୟବସାୟ ବୁଝୁନାହିଁ, ମୋର ପାର୍ଟନର ବୁଝୁଛନ୍ତି ସେ ବିଷୟରେ। ମୁଁ ସେ ବ୍ୟବସାୟ ବୁଝୁନାହିଁ, ମୋର ପାର୍ଟନର ବୁଝୁଛନ୍ତି ସେ ବିଷୟରେ। ମିଛ ମିଛ ଡାହା ମିଛ। ଧରା ପଡ଼ିଗଲା ରେମୁଣା ବିଜେଡି ବିଧାୟକଙ୍କ ଡାହା ମିଛ। ଚାଷୀଙ୍କ ସବସିଡି ଲୁଟ୍ ଘଟଣାରେ କହିଲେ ମୁଁ ସେ ବିଜନେସ୍ ବୁଝୁନି। ମୁଁ ସେ ବ୍ୟବସାୟ ବୁଝୁନାହିଁ, ମୋର ପାର୍ଟନର ବୁଝୁଛନ୍ତି ସେ ବିଷୟରେ। ନିଗମାନନ୍ଦ ଆସୋସିଏଟ୍ସର ମ୍ୟାନେଜିଂ ପାର୍ଟନର ସୁଧାଂଶୁ ପରିଡ଼ା, ସୁଧାଂଶୁ ଚାଷୀଙ୍କୁ ଠକିଥିବାର ବଡ଼ ପ୍ରମାଣ ଅର୍ଗସ୍ ହାତରେ। ଗରିବ ଚାଷୀଙ୍କ 18 କୋଟିର ସବସିଡି ଲୁଟ୍ ଅଭିଯୁକ୍ତ ସୁଧାଂଶୁ। ପ୍ରମାଣ ନମ୍ବର 1, ଆକାଉଣ୍ଟକୁ ଟଙ୍କା। ଲୋକାୟୁକ୍ତଙ୍କ ନିର୍ଦ୍ଦେଶ ପରେ ସବସିଡି ସ୍କାମର ତଦନ୍ତ କରୁଥିଲା ଭିଜିଲାନ୍ସ। ଭିଜିଲାନ୍ସ ରିପୋର୍ଟରେ ଉଲ୍ଲେଖ କରିଛି ସୁଧାଂଶୁ ପରିଡ଼ା ଚାଷୀଙ୍କ ସବସିଡି ଟଙ୍କା ହଡପ କରିଛନ୍ତି। ଇଏ ହେଉଛି ବଡ଼ ପ୍ରମାଣ। ଚାଷୀଙ୍କ ଆକାଉଣ୍ଟରୁ ସିଧାସଳଖ ସୁଧାଂଶୁ ପରିଡ଼ାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ସବସିଡି ଟଙ୍କା। ବିଭିନ୍ନ ସମୟରେ ଟଙ୍କା ସିଧାସଳଖ ଆସିଛି ରେମୁଣା ବିଜେଡି ବିଧାୟକଙ୍କ ଆକାଉଣ୍ଟକୁ। ପ୍ରମାଣ ନମ୍ବର 2, ଚାଷୀଙ୍କ ସହ ସୁଧାଂଶୁ। ନଜର ପକାନ୍ତୁ ଏ ଫଟୋ ଉପରେ। 2020-21ରେ ଚାଷୀଙ୍କ ସହିତ ବିଜେଡି ବିଧାୟକଙ୍କ ଫଟୋ। ନିଗମାନନ୍ଦ ଆସୋସିଏଟ୍ସ ଚାଷୀ ଜିତେନ୍ଦ୍ରଙ୍କୁ ବିକିଛି କୁବୋଟାର ଧାନ କଟା ମେସିନ। ଏଠି ସୁଧାଂଶୁ ପରିଡ଼ାଙ୍କ ନାଁ ବି ଉଲ୍ଲେଖ ରହିଛି। ପ୍ରମାଣ ନମ୍ବର 3, ଭାଇରାଲ ଅଡିଓ। ତୁମେ କିଏ ହୋ? ତୁମେ କିଏ? ତୁମେ କାହିଁକି ଆସିବ ମୋ ସୋରୁମକୁ? ତୁମେ କିଏ? ତୁମକୁ ପରା ପଇସା ଆଡଭାନ୍ସ ଦିଆହେଇଛି। ତମେ ଦେଇଥିଲ 100 ଟଙ୍କା? ତମେ ଦେଇଥିଲ 100 ଟଙ୍କା? ଭାଇ ଦେଇଛି ନା। ବେଶୀ ଦାଦାଗିରି ଦେଖାଉନି ହେଲା, ବେଶୀ ଦାଦାଗିରି ଦେଖାଉନି। ମତେ ଜଣା ଅଛି ଦାଦାଗିରି କେମିତି ରିପ୍ଲାଏ ଦେତେ ହୁଏ ହେଲା। ତୁମେ ଭାବୁଛ କି ଚୁଡି ପିନ୍ଧି ବସିଛି ମୁଁ? ତୁମ ଭଳି କେତେ ଲୋକଙ୍କୁ ଦେଖେଇ ଦେଖିକି ମୁଁ ଆସୁଛି ବେପାର କରିଛି ହେଲା। ଗାଲୁଆ, ସେ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି। ଅଡିଓରେ ଚାଷୀଙ୍କୁ ଧମକାଉଛନ୍ତି ବିଜେଡି ବିଧାୟକ ସୁଧାଂଶୁ ପରିଡ଼ା। ସୋରୁମର କଥା କହୁଛନ୍ତି, ନିଜ ବେପାର କଥା ବି କହୁଛନ୍ତି। ଏଥିରୁ ପ୍ରମାଣିତ ହେଉଛି ନିଗମାନନ୍ଦ ଆସୋସିଏଟ୍ସର ମ୍ୟାନେଜିଂ ପାର୍ଟନର ହିସାବରେ ସବୁ ବିଜନେସ୍ ବୁଝୁଥିଲେ ସୁଧାଂଶୁ ପରିଡ଼ା। ଦେଖନ୍ତୁ କଣ ଉତ୍ତର ଦେଉଛନ୍ତି ସୁଧାଂଶୁ। ଯଦିଓ ମୋ ନାଁର ପେପର ଇଏ ରହିଛି, ପାର୍ଟନରସିପ୍ ଡିଡ଼ରେ ରହିଛି, କିନ୍ତୁ ମୁଁ ସେ ବ୍ୟବସାୟ ବୁଝୁନାହିଁ, ମୋର ପାର୍ଟନର ବୁଝୁଛନ୍ତି ସେ ବିଷୟରେ। ଲୋକାୟୁକ୍ତ ଯେହେତୁ ବିଚାରାଧୀନ ଅଛି, ସେ ବିଷୟରେ କଣ ହବ ଆଗାମୀ ଦିନରେ ଆପଣ ଦେଖିବେ। ଭିଜିଲାନ୍ସ କଣ ରିପୋର୍ଟ ଦେଇଛି ସେ କଥା ପରବର୍ତ୍ତୀ ସମୟରେ ଜାଣିପାରିବେ। ସୁଧାଂଶୁ ଶେଖର ପରିଡ଼ା ଯିଏ ରେମୁଣା ବିଧାୟକ ଅଛନ୍ତି, ସେ ଡାହା ମିଛ କହୁଛନ୍ତି। ସେ ଡାହା ମିଛର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ଆମେ ଯାହା ବି ଦେଉଛୁ, ଯାହା ବି ଆମେ ଲୋକାୟତରେ ଆବେଦନ କରିଥିଲୁ, ସବୁ ତଥ୍ୟ ପ୍ରମାଣ ଭିତ୍ତିକ। ଏମ୍ଏଲ୍ଏ ରେମୁଣା ଅଛନ୍ତି, ତାଙ୍କ ଏକାଉଣ୍ଟକୁ ଡାଇରେକ୍ଟ ବେନିଫିସିଆରୀମାନଙ୍କ ଏକାଉଣ୍ଟରୁ ଟଙ୍କା ଟ୍ରାନ୍ସଫର ହୋଇଛି। ସେପଟେ ପୁରୀ ଜିଲ୍ଲା ସତ୍ୟବାଦୀ ନିମାପଡ଼ା ପିପିଲିର 100ରୁ ଅଧିକ ଚାଷୀଙ୍କର ଲୁଟ୍ ହୋଇଛି ସବସିଡି ଟଙ୍କା। ଅଭିଯୋଗ ଆସିଛି କୁବୋଟା କମ୍ପାନୀର ଡିଲର ତାମିଲନାଡୁର ରାମରାଜ ପାଲାନିସ୍ୱାମୀଙ୍କ ନାଁରେ। କିଏ ଏହି ପାଲାନିସ୍ୱାମୀ? ପାଲାନିସ୍ୱାମୀଙ୍କୁ କିଏ ଦେଉଛି ସୁରକ୍ଷା? କେଉଁ ପାୱାରଫୁଲଙ୍କ ବଳରେ ସେ ବଳିଆ? ସେପଟେ ଠକାମିର ଶିକାର ଚାଷୀ ମଙ୍ଗଳବାର ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କ ପାଖରେ ଫେରାଦ ହୋଇଛନ୍ତି। ଆମେ ତାଙ୍କୁ ମାନେ ରିସିଭ୍ କରିବା ପାଇଁ କହିଲୁ, ସିଏ ବି ଟିକେ ଜଷ୍ଟ ଫାଷ୍ଟ ନେଲେନି, ଆମର ରିସିଭ୍ କଲେନି। ତାପରେ ଆପଣ ମିଡ଼ିଆ ଭାଇ ଥିଲେ ବୋଲି ସେ ରିସିଭ୍ ନେଲେ କଲେ ତାଙ୍କୁ ଆମେ ତାଙ୍କୁ କହିଲୁ ଷ୍ଟାମ୍ପ ମାରିବା ପାଇଁ, ତା ଦେହରେ ରିସିଭ୍ ଇଏ କରିବା ପାଇଁ ସେ ମନା କଲେ। ଆମର 3 ଲକ୍ଷ ଟଙ୍କା କୁବେଟା ମେସିନ୍ର ସବସିଡ଼ି ଡିଲର ଖାଇଦେଇଛି, ଆମଠୁ 3ଟି ବ୍ଲାଙ୍କ ଚେକ୍ ନେଇଛି। ତଦନ୍ତ କରି ଆମକୁ ଯଦି ସବସିଡ଼ି ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବୁ, ଆଇନ ହାତକୁ ନେବୁ। ସବସିଡ଼ି ପାଇବା ସହିତ ରାମରାଜ ଯେଉଁ ଆମର ବ୍ଲାଙ୍କ ଚେକ୍ ରଖିଛି, ବ୍ଲାଙ୍କ ଏଗ୍ରିମେଣ୍ଟ ରଖିଛି। ଏବେ ବଡ଼ ପ୍ରଶ୍ନ, କେବେ ବନ୍ଧା ହେବେ ଚାଷୀ ଲୁଟେରା ବିଜେଡି ବିଧାୟକ? କେବେ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ବିଜେଡି ନେବ ଆକ୍ସନ? କେବେ ପାଲାନିସ୍ୱାମୀ ଆସିବେ ତଦନ୍ତ ପରିସରକୁ? ନା ପାୱାରଫୁଲଙ୍କ ଖାସ ବୋଲି ଖସିଯିବେ? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ, ବାଲେଶ୍ୱରରୁ ସଞ୍ଜୟ ମାହାଳିକ, ପିପିଲିରୁ ଦୁର୍ଗାମାଧବ ପରିଡ଼ା ଓ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।